କେନ୍ଦୁଝର ଜିଲ୍ଲା ପାଟଣା ବଜାର କମିଟିର ଯୁବ ବ୍ୟବସାୟ ବାବୁଲି ଭଞ୍ଜଙ୍କର ପ୍ରାୟ 45 ବର୍ଷ ବୟସରେ ଅକାଳ ମୃତ୍ୟୁ ଘଟିଛି। ଦୀର୍ଘଦିନ ହେବ ପାଟଣା ବସଷ୍ଟାଣ୍ଡ ନିକଟରେ ଏକ ହୋଟେଲ କରି ନିଜର ଜୀବନ ଜୀବିକା ନିର୍ବାହ କରି ଆସୁଥିଲେ। କିଛି ଦିନ ହେବ ସେ ହୃଦରୋଗରେ ପୀଡ଼ିତ ହୋଇ କଟକ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଜି ବୁଧବାର ପ୍ରାୟ ସକାଳ 9 ଘଟିକା ସମୟରେ ସେ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ବିୟୋଗରେ ପାଟଣା ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାଟଣା ବଜାରର ସମସ୍ତ ଦୋକାନ ବଜାର ବନ୍ଦ ହେବା ସହିତ ସ୍ଥାନୀୟ ଲୋକଙ୍କ ଗହଳି ଭଞ୍ଜଙ୍କର ମର ଶରୀରକୁ ଦେଖିବାକୁ ଉତ୍କଣ୍ଠାର ସହିତ ଚାହିଁ ରହିଥିଲେ। ପାଟଣା ବଣିକ ସଂଘର ସଦସ୍ୟ ଯଥା ଅଜୟ କୁମାର ଦାସ, ବୋଲୁ ଭଞ୍ଜ, ଅଜି ବେହେରା, ପ୍ରଦୀପ ବେହେରା, ଅକ୍ଷି ସାହୁ, ସହଦେବ ବେହେରା, ପିପୁଲ ପୃଷ୍ଟି, ଚତୁର୍ଭୁଜ ମହାନ୍ତ, ଏମ୍ଡି କାମାଲ, ଏମ୍ଡି ଜାମାଲ, ଭଣ୍ଡାରୀ ପ୍ରେସିଡେଣ୍ଟ ଅକ୍ଷୟ ବେଜ୍ ପ୍ରମୁଖ ମର ଶରୀରକୁ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କେନ୍ଦୁଝର ସାହାରାପଡ଼ା ରୁନିଶିକାନ୍ତ ବେହେରାଙ୍କ ରିପୋର୍ଟ, I Y news.